ଆଜିର ଗପ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗପ ମାଧ୍ୟମରେ ଜାଣିବା ଯେ ଏ ଦୁନିଆରେ ସବୁଠୁ ବଡ଼ କିଏ। ଭଦ୍ର ବ୍ୟବହାର ପ୍ରଦର୍ଶନ କରି ଯାହା କିଛି ହାସଲ କରିହେବ, ଜୋର ଜବରଦସ୍ତ କରି ହୋଇପାରିବ ନାହିଁ। ତେଣୁ ଏଇ ବିଷୟ ନେଇକି ଆଜି ଗୋଟିଏ ସୁନ୍ଦର ଗପ ତୁମମାନଙ୍କୁ ମୁଁ କହିବି। ଥରେ ସୂର୍ଯ୍ୟ ଓ ଦେବତାମାନଙ୍କ ମଧ୍ୟରେ କଳି ଲାଗିଲା ଯେ ସୂର୍ଯ୍ୟ କହିଲେ ମୁଁ ବଡ଼ ଏବଂ ପବନ କହିଲେ ମୁଁ ବଡ଼। ସମୟ ସୁଯୋଗ ଦେଖି ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ସେମାନେ ଜିଦ୍ ଧରି ବସିଲେ। କିଛି ଦିନ ପରେ ଉଭୟଙ୍କୁ ଗୋଟିଏ ସୁଯୋଗ ମିଳିଲା। ସେମାନେ ଦେଖିଲେ ଜଣେ ବୃଦ୍ଧ ଗାଁ ରାସ୍ତାରେ ଚଦରଟିଏ ଘୋଡ଼େଇ ହୋଇ ଯାଉଛି। କୋହଲା ପାଗ ହେତୁ ଦେହ ହାତ ତାର ଥରୁଥାଏ। ସୂର୍ଯ୍ୟ ଦେବତା ପବନକୁ ଡାକି କହିଲେ, ଏଇ ଦେଖ, ଗାଁ ରାସ୍ତାରେ ବୁଢ଼ାଟିଏ ଚଦର ଘୋଡ଼େଇ ହୋଇ ଯାଉଛି। ଆଉ ଆମ ଭିତରୁ ଯିଏ ତାକୁ କମ୍ ସମୟରେ ତା ଚଦରକୁ ତା ଦେହରୁ କାଢ଼ି ଦେଇପାରିବା, ସେ ହେଲା ଆମର ବଡ଼ ଶକ୍ତି। ତାହେଲେ ଆମେ କିଏ ଆଗ କରିପାରିବା, ଆମେ ଦେଖୁ। ତେଣୁ ଏହା ଉଭୟଙ୍କ ମଧ୍ୟରେ ଏକ ସୁବର୍ଣ୍ଣ ସୁଯୋଗ ପରି ତାଙ୍କ ମଧ୍ୟରେ ସେମାନେ ତାଙ୍କର ଶକ୍ତିକୁ ପ୍ରଦର୍ଶନ କରିବାକୁ ଚେଷ୍ଟା କଲେ। ଏହା ଶୁଣି ପବନ ଦେବତା ଖୁସିରେ ନାଚି ଉଠିଲେ ଏବଂ କହିଲେ, ଆଚ୍ଛା, ଏଇ କଥା ତ! ମୋତେ ଏ କାର୍ଯ୍ୟ ସମ୍ପନ୍ନ କରିବାର ଆଗ ସୁଯୋଗ ଦିଅ। ସୂର୍ଯ୍ୟ ଦେବତା ଏଥର ସମ୍ମତି ହେଇ ପ୍ରକାଶ କଲେ, କହିଲେ, ଠିକ୍ ଅଛି, ତୁମେ ଏବେ ତୁମର ଶକ୍ତି ପ୍ରଦର୍ଶନ କରିପାର। ଏହା ଶୁଣି ପବନ ଦେବତା ନିଜର କାୟା ବିସ୍ତାର କଲେ ଏବଂ ତାଙ୍କର କୋପରୁ ଅଣଚାଶ ପବନ ବହିବାକୁ ଲାଗିଲା। ଯେତେ ଜୋରରେ ପବନ ବହିଲା, ସେତେ ଜୋରରେ ବୃଦ୍ଧ ତାଙ୍କ ଚଦରଟିକୁ ନିଜ ଦେହରେ ଜାବୁଡ଼ି ଧରିଲେ। ଚଦର ଓହ୍ଲେଇବା ତ ଦୂରର କଥା, ଟିକିଏ ଢିଲା ମଧ୍ୟ କଲେ ନାହିଁ। ଶେଷରେ କ୍ଳାନ୍ତ ହୋଇ ପବନ ଦେବତା ଏଥିରୁ କ୍ଷାନ୍ତ ହେଲେ। ଶେଷରେ ନିରାଶ ହୋଇ ସେ ସୂର୍ଯ୍ୟ ଦେବତାଙ୍କୁ କହିଲେ, ନା, ମୁଁ ଆଉ ପାରିବିନି। ମୋ ଶକ୍ତି ଏଠାରେ କିଛି କାମ କରୁନାହିଁ। ଏବେ ଆପଣ ଆପଣଙ୍କ ଶକ୍ତି ପ୍ରଦର୍ଶନ କରିପାରନ୍ତି। ଏଥର ସୂର୍ଯ୍ୟ ଦେବତା ହଠାତ୍ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହିଁଲେ ନାହିଁ। ପ୍ରଥମେ ଧୀରେ ଧୀରେ ସେ ମଧ୍ୟମ ଧରଣର ଭାବରେ ଉଦ୍ଭାସିତ ହେଲେ। ଫଳରେ କିଛିଟା ଉଷ୍ମତା ଅନୁଭବ କରି ବୃଦ୍ଧ ଜଣକ ଟିକେ ବିବ୍ରତରୁ ଟିକେ ନିସ୍ତାର ନେଲେ। ଧୀରେ ଧୀରେ ସୂର୍ଯ୍ୟ ଦେବତା ନିଜ କିରଣର ଉଷ୍ମତାକୁ ବଢ଼େଇବାରେ ଲାଗିଲେ। ଫଳରେ କିଛି ସମୟ ପରେ ବୃଦ୍ଧ ଜଣକ ନିଜ ଦେହରୁ ଚଦର କାଢ଼ିବା ପାଇଁ ବାଧ୍ୟ ହେଲେ। ଏତେ ଗରମ ହେଲା ଯେ ସେ ଦେହରେ ଆଉ ଚଦର ରଖିପାରିଲେ ନାହିଁ ଏବଂ ଫିଙ୍ଗିଦେଲେ। ଜାଣିଲ ପିଲା, ଏଠାରେ ଦୁଇ ଜଣଙ୍କ ମଧ୍ୟରେ କଳି ଲାଗିଥିଲା, ସୂର୍ଯ୍ୟ ଦେବତା ଏବଂ ପବନ ଦେବତା, ଯେ ଦୁଇ ଜଣଙ୍କ ମଧ୍ୟରେ ବଡ଼ କିଏ। ଏଠାରେ ଯଦି ନମ୍ରତା ଭାବରେ କଥା ଲାଗିଥିଲେ, ଆବଶ୍ୟକ ଅନୁଯାୟୀ ସମସ୍ତେ ନିଜ ନିଜ ସ୍ଥାନରେ ବଡ଼ ଅଟନ୍ତି। କିନ୍ତୁ ଏଠାରେ କିଏ? ସୂର୍ଯ୍ୟ ଦେବତା ଏଇଠାରେ ଜୋର ଜବରଦସ୍ତ ନକରି ନିଜର ଭଦ୍ରତା ଏବଂ ମାର୍ଜିତ କରି ବ୍ୟବହାର କରିଥିବାରୁ ସେ ଜିତି ଯାଇଥିଲେ। ତେଣୁ ଆମେ ସମସ୍ତ ଜାଗାରେ କୌଣସି ଜିଦ୍ ନ କରିକି ଭଲ ଭାବରେ ଯଦି କହିବା, ତାହେଲେ ଆମେ ସବୁ ସ୍ଥାନରେ ଜିତିପାରିବା। ପିଲାମାନେ, ଗପଟି ଯଦି ଭଲ ଲାଗୁଛି, ଏହି ଗପଟିକୁ ଅନୁସରଣ କର ଏବଂ ଭଲ ପିଲା ହୋଇ ଜୋର ଜବରଦସ୍ତ ନ କରି ଶାନ୍ତ ସରଳ ଭାବରେ କୌଣସି କଥାରେ ଆଗକୁ ବଢ଼ିବାକୁ ଚେଷ୍ଟା କର।